आज़ादी के अमृत महोत्सव के दौरान, जो कि भारत की आज़ादी के 75 वर्ष पूरे होने के उपलक्ष्य में मनाया जा रहा है, जो महत्वपूर्ण सांस्कृतिक एवं पुरातात्विक स्थल हैं, उन स्थलों पर मॉक ड्रिल का आयोजन किया गया है। इस मॉक ड्रिल का उद्देश्य लोगों में जागरूकता बढ़ाना और साथ ही साथ टीम की क्षमता को भी परखना है। सही समय पे या वक्त की ज़रूरत के हिसाब से कार्रवाई कैसे करनी है, किस प्रकार करनी है, इस सब की चीज़ों को ध्यान में रखते हुए कटक में नेताजी सुभाष चंद्र बोस के बर्थ प्लेस पे मॉक ड्रिल का आयोजन किया गया था। ये एक CBRN की मॉक ड्रिल थी, जिसमें एक रेडियोलॉजिकल सोर्स पाया गया, जो कि ड्रिल के दौरान सिनेरियो बनाया गया था। रेडियोलॉजिकल सोर्स को कैसे ढूंढना है और उसको कैसे ही उसका निस्तारण करना है, डिस्पोजल करना है, विक्टिम्स को कैसे ट्रीटमेंट प्रोवाइड कराने हैं। दरगाहबजार थाना अंतर्गत नेताजी म्यूजियम पाखे हो जाए एक बड़ धरणर विस्फोरण और लिक् हो जाएक केमिकाल गैस और फसी अनेक लोक बर्तन उद्धार करने घटनास्थल में पहुंची NDRF टीम और दमकल बाहर किसी टीम आसिक पहुंचे से म्यूजियम भितर किसी लोक मूँ किप भाव में उद्धार करेंगे जेहेतु भितर एक बड़ धरणर विस्फोरण हो जाए किसी गैस लिक् जो थे किसी केमिकाल जहाँ यूरानियम कहुच जहाँकि विभिन्न मिजाइल विभिन्न न्यूक्लियर बम व्यवहार करा जहाँकि बर्तमान लिक् हो जाए अधिक लोक बर्तमान फसिक रही से किपर भाव में बर्तमान उद्धार करें बर्तमान एक अपरेसन आरंभ होपरेसन में जो लोक मैंने बर्तमान भितर फसिक रही उद्धार करने आसिक पहुंची जाती NDRF टीम अच्छा स्थानीय थानार अधिकारी और पुलिस कर्मचारी से दमकल बाहन टीम अच्छा समस्त मिसिक बर्तमान से जो फसी रही है गैस भितर जो गैस लिक् तार भितर फसी लोक मैंने उद्धार करेंगे किपर भाव में नहीं कि बर्तमान अपरेसन आरंभ हम सीधा सड़क दृश्य बर्तमान देखिपे ये NDRF जवान मैंने आसिक पहुंचुंट जो गैस लिक् भितर जो थे लोक मैंने भितर जो फसी उद्धार करने बर्तमान सर्च ऑपरेशन आरंभ होती से बर्तमान डिक्टेट कर जो गैस लिक् प्रकृत से गैस लिक् क्यों जगह लिक् टी सहित ये गैस टी के मारात्मक जो गैस द्वारा जो भितर फसिक रही से गैस को संभा पारे ना नहीं बची पारे ना से नहीं बर्तमान तनाघना बर्तमान कर NDRF जवान मैंने डिटेक्ट बर्तमान कर प्रकृत से जो गैस टी रही से गैस द्वारा अधिक से गैस टी मारात्मक अच्छी ना नहीं गोटे ना गोटे बर्तमान जो जांच चलती से भितर को प्रवेश करेंगे जो जगह बर्तमान गैस लिक् देखुवे सीधा सड़क दृश्य जो जगह बर्तमान गैस लिक् कहीं जो गैस लिक् हवा द्वारा अधिकांश लोक अणनिश्वासी ना ना कहीं पाखे अक्सीजेन पचीब ना ना से किपर भाव में सुरक्षित उद्धार करोटना कौट बर्तमान सर्च अपरेसन आरंभ हो सीधा सड़क दृश्य आप देखिपे NDRF जवान मैंने बर्तमान से डिटेक्ट कर प्रकृत से विस्फोरण कौ जगार एवं से गैस लिक् प्रकृत में क्यों स्थान से बर्तमान चिन्हट कर गैस लिक् ठार आरंभ कर जो बम विस्फोरण हो कौन विस्फोरण प्रकृत रही किसी मारात्मक बम थिला ना किसी अन्य कौन से कारण विस्फोरण होती कि बर्तमान तनाघना कोटाकोटि करुच्ची NDRF टीम और यहाँ आप देखते हैं सीधा सड़क दृश्य एटी जो NDRF जवान मान बर्तमान सीधा सड़क धीरे धीरे से डिटेक्ट करने आरंभ कर प्रकृत से गैस एवं प्रकृत से बम थी ना जो प्रकृत लिक् जहाँद्वारा कि गैस होती पूरा पूरी भाव से अंचल तार भितर जो फसी रही लोक मैंने किपर भाव से उद्धार करेंगे से नहीं बर्तमान अपरेसन चलती देखुवे सीधा सख दृश्य जो गोटेपर गोटे जवान मैंने बर्तमान भितर को प्रवेश कर जो गैस लिक् से स्थान भितर जो विस्फोरण होता है गैस लिक् होता से गोटेपर गोटे जवान मैंने मास्क पिंधि से अक्सीजेन लगे सहित से पूरा पूरी यूनिफॉर्म पिंधा सहित हाथ से विभिन्न प्रकार जंत्रांश धरुंच जो जंत्रांश मध्यम से स्थान चिन्हट करेंगे जो स्थान मानक प्रकृत से बम विस्फोरण होता ना से किसीपर से गैस केमी है बर्तमान से जांच कर चारजण जवान छड़ा पक्ष आवान मैंने
ପ୍ରସ୍ତୁତ ହୋଇକି ରହିଛନ୍ତି ସେମାନେ ମଧ୍ୟ ଭିତରକୁ ଆସିବେ ପ୍ରକୃତରେ ସେମାନେ ବି ଆସିକି ତାଙ୍କର ରହିଛି ଅପରେସନ୍ ବା ଏଠି ଯାଞ୍ଚ ଅପରେସନ୍ ବର୍ତ୍ତମାନ ସରିଯାଇଛି ଏବଂ ଯାଞ୍ଚ ଅପରେସନ୍ ସରିବା ପରେ ବର୍ତ୍ତମାନ ରେସ୍କ୍ୟୁ ଆରମ୍ଭ ହେବ ଆହୁରି କିଛି ଟିମ୍ ମଧ୍ୟ ଆସିକି ଭିତରେ ପହଞ୍ଚିଲେଣି ବା ଏନ୍ଡିଆର୍ଏଫ୍ ଯବାନମାନେ ସେମାନେ ବର୍ତ୍ତମାନ ଯେଉଁ ରହିଛି ଯେଉଁ ସେମାନେ ଜାଗାଟିକୁ ବର୍ତ୍ତମାନ ଚିହ୍ନଟ କରୁଛନ୍ତି ଯେଉଁ ଜାଗାରେ ପ୍ରକୃତରେ ବମ୍ ବ୍ଲାଷ୍ଟ ହୋଇଛି ବା ଯେଉଁ ଜାଗାରେ ଗ୍ୟାସ୍ ପ୍ରକୃତରେ ଲିକ୍ ହୋଇଛି ସେ ଜାଗାକୁ ସେମାନେ ବର୍ତ୍ତମାନ ଚିହ୍ନଟ କରିକି ସେଠି ଗୋଟେ ସିମ୍ବଲ୍ ବା ରଖିଦେଲେ ହଟ୍ ଜୋନ୍ ତାକୁ ସେମାନେ ଚିହ୍ନଟ ବର୍ତ୍ତମାନ କରୁଛନ୍ତି ଅର୍ଥାତ୍ ସେଇ ଜାଗାରେ ହିଁ ପ୍ରକୃତରେ ବ୍ଲାଷ୍ଟ ହୋଇକି ସେ ଜାଗାରେ ହିଁ ବର୍ତ୍ତମାନ ଗ୍ୟାସ୍ ଲିକ୍ ହେଉଛି ଏବଂ ସେଇ ଜାଗାକୁ ସେମାନେ ବର୍ତ୍ତମାନ ଚିହ୍ନଟ କରୁଛନ୍ତି ଏବଂ ତା ସହିତ ସେ ଜାଗାରେ ବ୍ୟାରିକେଡ୍ ବର୍ତ୍ତମାନ ଯେଉଁ ଅସ୍ଥାୟୀ ବ୍ୟାରିକେଡ୍ ହେଉଛି ତାକୁ ବର୍ତ୍ତମାନ ସେମାନେ ତିଆରି କରିଛନ୍ତି ଯେଉଁ ଜାଗାରେ କୌଣସି ଲୋକ ଭିତରେ ପ୍ରବେଶ କରିପାରିବେ ନାହିଁ ତା ପରିବର୍ତ୍ତେ ବର୍ତ୍ତମାନ ପୁଣି ଆହୁରି କିଛି ଜାଗାକୁ ଚିହ୍ନଟ କରିବା ପାଇଁ ସେମାନେ ତାଙ୍କର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ସେମାନେ ଧୀରେ ଧୀରେ ଭିତରକୁ ପ୍ରବେଶ କରୁଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ଆହୁରି କେଉଁ କେଉଁ ଜାଗାରେ ଏଭଳି ଭାବରେ ବିସ୍ଫୋରଣ ହୋଇଛି ଏବଂ ଆହୁରି କେଉଁ ସ୍ଥାନରେ ସେଇ ଗ୍ୟାସ୍ଟି ଲିକ୍ ହୋଇଛି ତାକୁ ନେଇକି ବର୍ତ୍ତମାନ ସେମାନେ ଡିଟେକ୍ଟ କରିବା ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କର ଯେଉଁ ହାତ ଯନ୍ତ୍ରାଂଶ ଧରିଛନ୍ତି ସେ ଯନ୍ତ୍ରାଂଶ ମାଧ୍ୟମରେ ସେଇ ସ୍ଥାନଟିକୁ ସେମାନେ ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ଆହୁରି କିଛି ଦୃଶ୍ୟ ଦେଖେଇବି ଯେଉଁ ଗ୍ୟାସ୍ ଲିକ୍ ହେବା ପରେ କିଛି କିଛି ଲୋକମାନେ ମଧ୍ୟ ଯେଉଁ ଯେଉଁ ଭିତରେ ଥିଲେ ଲୋକମାନେ ସେମାନେ କେଉଁଠି ନା କେଉଁଠି ଯେଉଁ ଭିତରେ ଥିଲେ ତାକୁ ନେଇକି ମଧ୍ୟ ସେମାନେ ଦୃଶ୍ୟ ଦେଖେଇବେ ଏବଂ ସେଠି ମଧ୍ୟ କିଛି ଲୋକ ବା ଯେଉଁମାନେ ପ୍ରକୃତରେ ଏହି ଗ୍ୟାସ୍ ଲିକ୍ ହେବା ଦ୍ୱାରା ସେମାନେ ଏଠି ଭିତରେ ଫସି ଦେଇଯାଇଥିଲେ ତାଙ୍କୁ ସେମାନେ ଉଦ୍ଧାର କରିବେ ଦୃଶ୍ୟ ଦେଖିପାରୁଥିବେ ଏଠି ଯେଉଁ ଲୋକ ବା ଯେଉଁ ବ୍ୟକ୍ତି ଯେଉଁ ଗ୍ୟାସ୍ ଲିକ୍ ହୋଇଥିଲେ ଭିତରେ ସେଠି ସେ ଅଣବିଶ୍ୱାସ ହୋଇକି କେଉଁଠି ନା କେଉଁଠି ତାଙ୍କର ଚେତା ହରାଇ ବସିଛନ୍ତି ପ୍ରକୃତ ତାଙ୍କୁ ଏଠି ଉଦ୍ଧାର କରିବା ପାଇଁ ଏଠି ଗୋଟେ ଟିମ୍ ପହଞ୍ଚିବ କିନ୍ତୁ ଆହୁରି କିଛି ଦୃଶ୍ୟ ମୁଁ ଦେଖେଇବି ସେଠି କିଛି ଯେଉଁ ପ୍ରକୃତରେ ଯେଉଁ ଗ୍ୟାସ୍ ଲିକ୍ ହେବା ପରେ ବା ବିସ୍ଫୋରଣ ପରେ ଯେଉଁ ଗ୍ୟାସ୍ ଲିକ୍ଟି ହୋଇଛି ସେଠି ଯେଉଁ ଥିଲା କିଛି ଯେଉଁ କେମିକାଲ୍ ବା ଯେଉଁ ଯେଉଁ ଜାଗାରେ ପ୍ରକୃତ ଥିଲା ତାକୁ କିପରି ଭାବରେ ଡିଷ୍ଟ୍ରୟ କରାଯିବ ବା ତାକୁ ସେ ନେଇ କିଛି ନା କିଛି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଏହି ଏନ୍ଡିଆର୍ଏଫ୍ର ଯବାନମାନେ ଏବଂ ଏହାଦ୍ୱାରା କିପରି ଭାବରେ ସେ ସ୍ଥାନଟିକୁ ସୁରକ୍ଷିତ ସେମାନେ ଲୋକମାନେ ଯେଉଁ ଭିତରେ ବସୁଛନ୍ତି ତାକୁ କେମିତିଆ ଯେ ସେମାନେ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବେ ତାକୁ ନେଇକି ତାଙ୍କର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ମୁଁ ଆହୁରି କିଛି ଦୃଶ୍ୟ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି ଯେ କିପରି ଭାବରେ ସେଇ ଯେଉଁ ଜାଗାକୁ ବର୍ତ୍ତମାନ ସେମାନେ ଡିଟେକ୍ଟ କରୁଛନ୍ତି ଅର୍ଥାତ୍ ଚିହ୍ନଟ କରୁଛନ୍ତି ଯେଉଁ ଜାଗାରେ ବର୍ତ୍ତମାନ ବିସ୍ଫୋରଣ ହୋଇକି ଗ୍ୟାସ୍ ଲିକ୍ ହୋଇଛି ସେଠି ଯେଉଁ ୟୁରାନିୟମ୍ ଯେଉଁ ତାଙ୍କର କୁହାଯାଏ ଯେଉଁ ମୁଖ୍ୟତଃ ଅନେକାଂଶ କେମିକାଲ୍ ଫ୍ୟାକ୍ଟ୍ରିରେ ତାକୁ ବ୍ୟବହାର କରାଯାଏ ସେ ୟୁରାନିୟମ୍କୁ ବର୍ତ୍ତମାନ ଡିଟେକ୍ଟ କରିଲା ପରେ ତାକୁ ସେମାନେ ଉଦ୍ଧାର ବର୍ତ୍ତମାନ କରୁଛନ୍ତି ଏବଂ ତାକୁ ନେଇକି ସେମାନେ ସୁରକ୍ଷିତ ସ୍ଥାନକୁ ନେଇକି ବର୍ତ୍ତମାନ ସେମାନେ ରଖିବେ ଏବଂ ତା ସହିତ ଆମ୍ବୁଲାନ୍ସକୁ ମଧ୍ୟ ଏଠି ମଧ୍ୟ ଫୋନ୍ ଯୋଗାଯୋଗ କରାଯାଇଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଆସିକି ଆଉ କିଛି ସମୟ ପରେ ଆସି ପହଞ୍ଚିବ ଏବଂ ଏହି ଆମ୍ବୁଲାନ୍ସରେ ଯେଉଁମାନେ ଚେତା ହରିଛନ୍ତି ଅର୍ଥାତ୍ ଯେଉଁ ଲୋକମାନେ ଭିତରେ ପଶିଛନ୍ତି ତାଙ୍କୁ ନେଇକି ସେ ସୁରକ୍ଷିତ ସ୍ଥାନକୁ ନେଇକି ତାଙ୍କୁ ବା ତାଙ୍କୁ ମେଡ଼ିକାଲ୍ ମଧ୍ୟ ପଠାଇବା ପାଇଁ କେଉଁଠି ନା କେଉଁଠି ବର୍ତ୍ତମାନ ବ୍ୟବସ୍ଥା କରାଯିବ ଏବଂ ତା ସହିତ ସେ ଯେଉଁ ଡିଟେକ୍ଟ ହୋଇଥିଲା ଯେଉଁ ଜାଗାରେ ବିସ୍ଫୋରଣ ହୋଇଥିଲା ଯେଉଁ ଯେଉଁ ୟୁରାନିୟମ୍ ଥିଲା ଯେଉଁଟାକି ପ୍ରକୃତରେ ସେ ରେଡ଼ିଓ ସୋର୍ସ ପାଇଁ ବ୍ୟବହାର କରାଯାଇଥାଏ ଗ୍ୟାସ୍ ଲିକ୍ ହୋଇଯିବ ସେହି ସ୍ଥାନମାନଙ୍କରେ ଲୋକମାନଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ଏବଂ ସେମାନଙ୍କୁ ସେ ଜାଗାକୁ କେମିତି ଡିଟେକ୍ଟ କରାଯାଇପାରିବ ଯେଉଁ ଜାଗାରେ ପ୍ରକୃତରେ ବିସ୍ଫୋରଣ ହୋଇଛି ବା ଗ୍ୟାସ୍ ଲିକ୍ ହୋଇଛି ତାକୁ କେମିତି ଡିଟେକ୍ଟ କରାଯାଇପାରିବ ଲୋକମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ ତା'ର ପୁରୀ ଭାବରେ ମକ୍ ଡ୍ରିଲ୍ କରିକି ଏନ୍ଡିଆର୍ଏଫ୍ ଯବାନମାନେ ଆଜି ଦେଖିଛନ୍ତି ଯେହେତୁ ଆଜି ଆଜିକା ଅମୃତ ମହୋତ୍ସବ ଯେଉଁ ରହିଛି ଭାରତ ସରକାରଙ୍କ ଯେଉଁ ହୋଇଥିଲା ଘଟଣା ରହିଥିଲା ଆଜି ଆଜିକା ଅମୃତ ମହୋତ୍ସବ ସମଗ୍ର ଦେଶରେ ପାଳନ କରାଯାଉଛି ସେହି ଅବସରରେ ଏନ୍ଡିଆର୍ଏଫ୍ ପକ୍ଷରୁ ନେତାଜୀ ସୁଭାଷ ବୋଷ ମ୍ୟୁଜିୟମ୍ରେ ଏହି ମକ୍ ଡ୍ରିଲ୍ ମଧ୍ୟ କରାଯାଉଥିଲା କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ ଅର୍ଗସ୍ ନ୍ୟୁଜ୍